ନମସ୍କାର। ଆମ ଓଡ଼ିଆ ଘରେ ପାଚିଲା ପଣସର ଯେମିତି ଚାହିଦା, ପଣସ ମଞ୍ଜିର ଚାହିଦା ମଧ୍ୟ ଠିକ୍ ସେହିଭଳି। ଯଦିଓ କେହି ପାଚିଲା ପଣସ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଅଧିକାଂଶ ଲୋକ ମଞ୍ଜି ଖାଇବାକୁ ପସନ୍ଦ କରିଥାନ୍ତି। ଆଜି ମୁଁ ସେହି ପଣସ ମଞ୍ଜିକୁ ଜହ୍ନି ଆଳୁ ପୋସ୍ତ ଦେଇକି ତିଆରି କରିକି ଦେଖାଇବି। ପଣସ ମଞ୍ଜିକୁ ନେଇକି ଆମ ଓଡ଼ିଆ ଘରେ ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରାଯାଇଥାଏ। ଏମିତିକି ଜହ୍ନି ଆଳୁ ପୋସ୍ତ ମଧ୍ୟ ଆମେମାନେ କରିଥାଉ। ସେଇ ଜହ୍ନି ଆଳୁ ପୋସ୍ତରେ ମୁଁ ଆଜି ପଣସ ମଞ୍ଜି ପକାଇକି ଆପଣମାନଙ୍କୁ କରିକି ଦେଖାଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ଜହ୍ନି ଏବଂ ଆଳୁକୁ ଚୋପା ଛଡ଼ାଇକି ଛୋଟ ଛୋଟ କରିକି କାଟିକି ନେଇଛି। ତା ଛଡ଼ା କିଛି ପଣସ ମଞ୍ଜିକୁ ନେଇଛି, ତାକୁ ଆପଣମାନେ ଚାହିଁଲେ ଦୁଇ ଫାଳ କରିଦେବେ, ନହେଲେ ଟିକିଏ ଛେଚିକି ତା'ର ଚୋପା କାଢ଼ିନେବେ। ଆପଣମାନେ ନିଜ ଇଚ୍ଛା ଅନୁସାରେ ଯେତିକି ପରିବା ଦରକାର ସେତିକି ନେବେ। ଜହ୍ନି ପୋସ୍ତ କରିବା ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ତେଲ ଗରମ କରିଦେଲି। ତେଲ ଗରମ ହୋଇଗଲା ପରେ ଗୋଟେ ତେଜପତ୍ର ଏବଂ କିଛି ପଞ୍ଚଫୁଟଣକୁ ଦେଲି। ଫୁଟଣ ହୋଇଆସିଲେ କାଟିକି ରଖିଥିବା ଆଳୁ, ପଣସ ମଞ୍ଜି ଏବଂ ଜହ୍ନିକୁ ଦେଇଦେବା। ବର୍ତ୍ତମାନ ଦେଇଥିବା ସବୁ ଜିନିଷକୁ ଟିକେ ତଳ ଉପର କରିକି ଭାଜି ନେବା। ଏବେ ପରିବାକୁ ଦେଖିକି ଏଥିରେ ଲୁଣ ଏବଂ ହଳଦୀକୁ ଦେଇଦେଉଛି। ତାପରେ ଲୁଣ ଓ ହଳଦୀକୁ ପରିବା ସହିତ ପୁରା ଭଲ ଭାବରେ ମିଶାଇ ନେବା। ଚୁଲିର ଆଞ୍ଚକୁ ପୁରା ଅଧିକରେ ରଖିକି ଏଇଭଳି ଭାବରେ କିଛି ସମୟ ପାଇଁ ଭାଜି ନେବେ। ଏ ଦେଖନ୍ତୁ, ଧୀରେ ଧୀରେ ଜହ୍ନିରୁ ପାଣି ମଧ୍ୟ ବାହାରିଲାଣି। ଏବେ ୟାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଏଇ ଦେଖନ୍ତୁ, ଅଧିକ ଅଞ୍ଚରେ ପରିବା ଗୁଡ଼ିକୁ କିଛି ସମୟ ଭାଜିଲା ପରେ ସେଥିରୁ ପାଣି ମଧ୍ୟ ଧୀରେ ଧୀରେ ଶୁଖିବାକୁ ଲାଗିଲାଣି। ଏଇଭଳି ଭାବରେ ଆଉ କିଛି ସମୟ ପାଇଁ ପରିବା ତାକୁ ଭାଜି ନେବା। ପରିବାରୁ ପାଣି ପୁରା ଶୁଖିଗଲା ପରେ ମୁଁ ବାଟିକି ରଖିଥିବା ପୋସ୍ତକୁ ଏବେ ଏଥିରେ ଦେଇଦେଉଛି। ସାଧାରଣ ପୋସ୍ତ ଆମେ ଯେମିତି ବାଟିଥାଉ, ଜିରା, କଞ୍ଚାଲଙ୍କା, ରସୁଣ, ସେସବୁକୁ ଦେଇକି ବାଟି ନେବେ। ତାପରେ ଏଥିରେ ମୁଁ ଅଧା କପ୍ ପାଣି ଦେଇଦେଲି। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ପୋସ୍ତକୁ ପରିବା ସହିତ ପୁରା ଭଲ ଭାବରେ ମିଶାଇ ନେଲା ପରେ ଦେଖିବେ, ଯେତେବେଳେ ଫୁଟିବା ଆରମ୍ଭ କରିବ ସେତେବେଳେ ଚୁଲିର ଆଞ୍ଚକୁ ପୁରା କମ୍ କରିଦେବେ ଏବଂ ୟାକୁ କିଛି ସମୟ ପାଇଁ ଘୋଡ଼େଇ ନେବେ, ଯେମିତିକି ପରିବା ତକ ସବୁ ଭଲ ଭାବରେ ସିଝିଯିବ। ଏଇ ଦେଖନ୍ତୁ, କିଛି ସମୟ ପରେ ପରିବା ପୁରା ଭଲ ଭାବରେ ସିଝିଯାଇଛି, ଏଥିରୁ ପାଣି ମଧ୍ୟ ପୁରା ଶୁଖିଯାଇଛି। ବର୍ତ୍ତମାନ ୟାକୁ ଟିକେ ତଳ ଉପର କରିଦେବା। ଏବେ ଆମର ପଣସ ମଞ୍ଜି ଦେଇ ଜହ୍ନି ଆଳୁ ପୋସ୍ତ ତିଆରି ହୋଇଗଲା। ଯଦି ପଣସ ମଞ୍ଜି ଖାଇବାକୁ ପସନ୍ଦ କରନ୍ତି, ଏଇଭଳି ଭାବରେ ଥରେ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।